ଆମେରିକାର ଫ୍ଲୋରିଡାରେ ସାମୁଦ୍ରିକ ଝଡ଼ ବାତ୍ୟା ମିଲ୍ଟନର ତାଣ୍ଡବ ଦେଖିବାକୁ ମିଳିଛି। ବାତ୍ୟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। 3 ଲକ୍ଷ ଲୋକ ବର୍ତ୍ତମାନ ବିଜୁଳି ବିନା ସମୟ କଟାଉଛନ୍ତି। ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ପାଣି ଭରି ରହିଛି। ରାସ୍ତାଘାଟରେ ପଡ଼ି ରହିଛି ବଡ଼ ବଡ଼ ଗଛ। ବାତ୍ୟା ଯୋଗୁଁ ପାଖାପାଖି 50 ବିଲିୟନ ଆମେରିକୀୟ ଡଲାରର କ୍ଷତି ହୋଇଥିବା ଅନୁମାନ କରାଯାଉଛି, ଯାହାକି ଆମେରିକାର ବାତ୍ୟା ଇତିହାସରେ ସର୍ବାଧିକ କ୍ଷତି। ଡ୍ରୋନ୍ ସଟ୍ରୁ ମିଳିଥିବା ଦୃଶ୍ୟରୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ର ହିଁ ଦର୍ଶାଉଛି ବାତ୍ୟା କେତେ ଭୟଙ୍କର ରୂପ ନେଇଛି। ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ 3 ଘଣ୍ଟାରେ 3 ମାସର ବର୍ଷା ସେଠି ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ବହୁ ଲୋକ ବାସହରା ହୋଇଯାଇଛନ୍ତି। 340ରୁ ଅଧିକ ଲୋକଙ୍କର ଏପର୍ଯ୍ୟନ୍ତ ଉଦ୍ଧାର ଶେଷ ହୋଇସାରିଲାଣି। ତେବେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି କରାଯାଉଛି ଏବଂ ଏ ବର୍ଷା ପରେ ସ୍ଥିତି କେମିତି, ଚାରିଆଡ଼ କେବଳ ଜଳାର୍ଣ୍ଣବ ପରିସ୍ଥିତି ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। 3 ଘଣ୍ଟାରେ 3 ମାସର ବର୍ଷା ଏଠି ସାମ୍ନାକୁ ଆସିଛି। ଫ୍ଲୋରିଡାରେ ସ୍ଥିତି ସଙ୍ଗୀନ ଥିବା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଆଉ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ, ବିପର୍ଯ୍ୟୟ ପାଣ୍ଠି ଗୃହୀତ କରାଇବାକୁ ଆମେରିକା କଂଗ୍ରେସ ନିକଟରେ ଦାବି କରିଛନ୍ତି। ମିଲ୍ଟନର ତାଣ୍ଡବ ଆପଣମାନେ ଦେଖୁଛନ୍ତି। ଫ୍ଲୋରିଡାରେ ବାତ୍ୟାରେ 10 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 340 ଜଣଙ୍କୁ ଉଦ୍ଧାର କରାଯାଇଛି। ଫ୍ଲୋରିଡାର ସିଏଷ୍ଟା କି ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ସମଗ୍ର ଟାମ୍ପା ଉପସାଗର ଅଞ୍ଚଳରେ ବଡ଼ ବଡ଼ ଲହଡ଼ି ଉଠିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 110 କିଲୋମିଟର। ସେପଟେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଛି, ରିଲିଫ୍ କାମ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ସ୍ଥିତି ଆପଣ ଦେଖନ୍ତୁ, ଫ୍ଲୋରିଡାରେ ଏହି ବାତ୍ୟା ପରେ ମିଲ୍ଟନ ପରର ତାଣ୍ଡବ ଦେଖୁଛନ୍ତି। ଯୁଆଡ଼େ ଦେଖିବେ କେବଳ ପାଣି ଏବଂ ପାଣି। ଯେଉଁମାନେ ପାଣି ଘେରରେ ଫସି ରହିଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାହା ପ୍ରାଥମିକତା ରହୁଛି ପ୍ରଶାସନର। ରିଲିଫ୍ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଯେଉଁ ସହର ଧୀରେ ଚଳଚଞ୍ଚଳ ଥିଲା, ଯେଉଁ ସହର ଲୋକଙ୍କ ପାଇଁ ଗୋଟେ ଆକର୍ଷଣ ପାଲଟି ଥାଏ, ସେ ସହର ସେ ଅଞ୍ଚଳର ସ୍ଥିତି ଆପଣ ଦେଖି ଅନୁମାନ କରିପାରୁଥିବେ। ମିଲ୍ଟନର ତାଣ୍ଡବ କେତେ ଭୟଙ୍କର ପରିସ୍ଥିତି ସେଠାରେ ସୃଷ୍ଟି କରିଛି, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। 3 ଘଣ୍ଟାରେ 3 ମାସର ସେଠି ବର୍ଷା ପାଣି ଜମା ହୋଇଯାଇଛି। ଯେଉଁଠି କେଉଁଠି ବି ଖାଲଖମା ରହିଛି, ସେ ସବୁ ପାଣିରେ ଭର୍ତ୍ତି ହୋଇଯାଇଛି। 10 ଜଣଙ୍କର ମୃତ୍ୟୁର ଖବର, ତା ସହିତ 340 ଜଣଙ୍କୁ ସକୁଶଳ ଉଦ୍ଧାର କରାଗଲାଣି। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସ୍ଥିତି କେମିତି, ପୁରାପୁରି ଦୃଶ୍ୟ କେମିତି ସାମ୍ନାକୁ ଆସୁଛି ଆମେରିକାରୁ, ଏବଂ ତା ସହିତ ଉଦ୍ଧାର କାର୍ଯ୍ୟ ରିଲିଫ୍ କାମ କ'ଣ କେମିତି କରାଯାଉଛି? ନିଶ୍ଚିତ ରୂପେ ବନ୍ଦିତା, ଆପଣ ଦେଖନ୍ତୁ ଯେ ବାତ୍ୟା ଯେ ଏତେ ଭୟଙ୍କର ହୋଇପାରେ ତାହା ଏକ ଉଦାହରଣ ହେଉଛି, ଯେ ସଦ୍ୟତମ ଉଦାହରଣ ମିଲ୍ଟନର ଯେଉଁ ପ୍ରଭାବ ଏବଂ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରିସାରିଛି ଏବଂ ଜଳଭାଗରେ ରହିଛି, କିନ୍ତୁ ତା ପ୍ରଭାବରେ ଯେଉଁ ଲ୍ୟାଣ୍ଡଫଲ୍ କଲା ସମୟରେ ଏମିତି ସ୍ଥିତି ଉପୁଜିଥିଲା ଯାହାକି ବର୍ତ୍ତମାନ ବେହାଲ କରିଛି ପୁରା ଫ୍ଲୋରିଡା କଥା କୁହନ୍ତୁ। ପୁରା ଆପଣ ଜାଣନ୍ତି ଏପର୍ଯ୍ୟନ୍ତ ପାଖାପାଖି ସରକାରୀ ଭାବେ କୁହାଯାଉଛି 10 ଜଣଙ୍କ ଜୀବନ ଯାଇଛି, କିନ୍ତୁ ବେସରକାରୀ ଭାବେ କୁହାଯାଉଛି ଯେ 14ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ଏହି ବାତ୍ୟା ଯୋଗୁଁ, ମିଲ୍ଟନ ଯୋଗୁଁ, ଏବଂ ବିଶେଷ କରି ଏହା ପୁରା ଫ୍ଲୋରିଡାରେ କହିବା ତାହେଲେ ପୁରା ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଦ୍ୟୁତ୍ କାଟ ମଧ୍ୟ ହୋଇଛି। ଏକଥା ମଧ୍ୟ କହିପାରିବା ଯେ ଏବେ ବି ଧନଜୀବନ ସ୍ୱାଭାବିକ ହୋଇପାରିନାହିଁ। ଏବଂ ଯେମିତି ଆପଣ ଜାଣନ୍ତି, ଆପଣ ଯେମିତି କହୁଥିଲେ ଯେ ବୁଧବାର ଯେଉଁଭଳି ଭାବରେ ସାମୁଦ୍ରିକ ଝଡ଼ ମିଲ୍ଟନ ସ୍ଥଳଭାଗ ଛୁଇଁବା ସହିତ ବ୍ୟାପକ ବନ୍ୟା ସୃଷ୍ଟି କରିଥିଲା ଏବଂ ପ୍ରବଳ ଉଚ୍ଚରେ ମଧ୍ୟ ଜୁଆର ମାଡ଼ି ଆସିଥିଲା ଏବଂ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଛି, 1 ନିୟୁତରୁ ଅଧିକ ପରିବାର ଏଥିରେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଏବଂ ମେକ୍ସିକୋ ଉପସାଗର କଥା ଯଦି କହିବା, ମେକ୍ସିକୋ ଉପସାଗରରେ ଉଷୁମ ଯେଉଁ ପାଣି ପ୍ରଭାବରେ ବା ଯେଉଁ ବନ ସାମୁଦ୍ରିକ ଝଡ଼ ପ୍ରଭାବରେ ମଧ୍ୟ ଏହା ବ୍ୟାପକ ବର୍ଷା ଯଦି 3 ଘଣ୍ଟାରେ ସାମ୍ନାକୁ ଆସିବ, ସେ ଅଞ୍ଚଳର ସ୍ଥିତି କେମିତି ଥିବ ଏ ଦୃଶ୍ୟ ଦେଖିକି ସାମ୍ନାକୁ ଆସିପାରୁଛି। ଦୃଶ୍ୟ ଦେଖି ଅନୁମାନ କରିହେଉଛି କି ଲୋକମାନେ କେତେ ହଇରାଣ ଏବଂ ହରକତ ହେଉଥିବେ, ସେ ଲୋକମାନଙ୍କୁ ଉଦ୍ଧାର କିପରି କରାଯାଇପାରିବ ତାହା ପ୍ରାଥମିକ କାର୍ଯ୍ୟକ୍ରମ ରହୁଛି, ପ୍ରାଥମିକ ପଦକ୍ଷେପ ରହୁଛି ଜିଲ୍ଲା ପ୍ରଶାସନର। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେତେବେଳେ ଆମେ ରିଲିଫ୍ ଏବଂ ପୁନରୁଦ୍ଧାର କାମ କହୁଛେ, ଏସବୁ ସ୍ଥିତିରେ ସୁଧାର ଆସିବା ପାଇଁ ହୁଏତ କିଛି ଦିନ ଲାଗିଯାଇପାରେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଉଦ୍ଧାର କାର୍ଯ୍ୟ ଆପଣ କହିଲେ ଆମେ 2ଟି ଭିଜୁଆଲ ଦେଖାଉଛୁ ବନ୍ଦିତା। ଦେଖନ୍ତୁ ଗୋଟିଏ ପଟେ ଆପଣଙ୍କର ସମୁଦ୍ର ଭିତରୁ କିଭଳି ଭାବରେ ହେଲିକପ୍ଟର ଜରିଆରେ ଲୋକଙ୍କୁ ଉଦ୍ଧାର କରାଯାଉଛି, ଏବଂ ଅନ୍ୟପଟେ ଯଦି କଥା କହିବା ତାହେଲେ ଯେଉଁ ଏରିଏଲ୍ ସଟ୍ ବା ଯେଉଁ ଡ୍ରୋନ୍ ସଟ୍ ରହିଛି, ଡ୍ରୋନ୍ ସଟ୍ରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସବୁଆଡ଼େ ଖାଲି ପାଣି ଆଉ ପାଣି, ଏବଂ ସମୁଦ୍ର ଭିତରେ ବୋଟ୍ ଗୁଡ଼ିକ ସବୁ ପବନରେ, ପ୍ରବଳ ପବନରେ ମଧ୍ୟ ଏହା ଲେଉଟି ପଡ଼ିଛି ଏବଂ ରାସ୍ତାରେ ଖାଲି ପାଣି ଆଉ ପାଣି ରହିଛି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ 5 ଅକ୍ଟୋବରରେ ଏହା ମିଲ୍ଟନର ସୃଷ୍ଟି ହୋଇଥିଲା ଏବଂ 5 ଅକ୍ଟୋବରରୁ 10 ଅକ୍ଟୋବର ପାଖାପାଖି 5 ଦିନ ଏହା ସମୁଦ୍ର ଭିତରେ ହିଁ ବଳ ଗୋଟେଇଥିଲା, ଏବଂ ଯେତେବେଳେ 10 ଅକ୍ଟୋବର ସକାଳ ପାଖାପାଖି 6ଟା ବେଳକୁ ଏହା ଲ୍ୟାଣ୍ଡଫଲ୍ କରିଥିଲା
एवं एहा परे जे एते भयंकर रूप धारण करितला जे वर्तमान स्थिति पूरा असंभाल होई पडितला जेमिति आपण आगुरु मध्ये कहुतले पाखापाखि 3 घंटार जो तांडव रचितला 3 घंटार पाखापाखि 3 मासर वर्षा होईछि एही रेकर्ड मध्ये बा फ्लोरिडा पानीपाग विभाग कहुछि जो 3 घंटार जो वर्षा होईतला सेथिरे पाखापाखि 3 मासर वर्ष 3 घंटार 3 मासर वर्षा होईछि माने कुहा जाउछि एवं राष्ट्रपति जो बाइडेन मध्य जरूरीकालीन बैठक डाकिथिले जो भाव लोक उद्धार कराई पार ता उपर गुरुत्व दि जाइछि तुरंत आर्थिक सहायता जोगाइबा कह विपर्य होता स्थान गुड़ को त्वरित भाव में उद्धार कार्य दल को पहुँचवा सहित जो भाव अधिक उद्धार काम तुरंत पहुँचा जापर रिलीफ पहुँचा जापर लोक किपर सकुशल बाहर को अणा जापर से जलानव परिस्थितर ता प्राथमिक प्रक्रिया वर्तमान फ्लोरिडा प्रशासन पक्षर और अंपक्ष पूरापूरी स्थित उपर नजर रखा जाए राष्ट्रपति निकट रू जहाँ सूचना मिली धन्यवाद लक्ष्मी सविशेष आलोचना।